ପାଗର ପରିବର୍ତ୍ତନ ବାତ୍ୟାର ସଙ୍କେତ ଦେଲାଣି, ଯାହାକୁ ନେଇ ଏବେ କେତେ ପ୍ରଶାସନ ପ୍ରସ୍ତୁତ ଯିନି ଏ ବିଷୟରେ ଆମ ସହିତ ଅଛନ୍ତି ଯେ କି ଧାମନଗର ଅଗ୍ନିଶମ ବାହିନୀର ଯେଉଁ ଅଧିକାରୀ ରହିଛନ୍ତି ବିଶ୍ୱଜିତ ରାଉ ଜୀ ଅଛନ୍ତି, ତାଙ୍କ ସହିତ ଏନେଇ ମଧ୍ୟ ଅଧିକ ଆଲୋଚନା କରିବା। ସାର୍ କ'ଣ କହିବେ, ବର୍ତ୍ତମାନ ଅଗ୍ନିଶମ ବାହିନୀ କେତେ ପ୍ରସ୍ତୁତ ଅଛି, ଯେଉଁ ବାତ୍ୟା ଦାନା ବର୍ତ୍ତମାନ ପାଇଁ କେଉଁଠି ନା କେଉଁଠି ସଙ୍କେତ ଦେଲାଣି, ତ କେତେ ପ୍ରସ୍ତୁତ ଅଛନ୍ତି? ଆମର ଧାମନଗର ଦମକଳ କେନ୍ଦ୍ରର କର୍ମଚାରୀମାନେ ପୂର୍ବା ଭାବରେ ପ୍ରସ୍ତୁତ ଅଛନ୍ତି ଯେକୌଣସି ପ୍ରକାରର ଡିଜାଷ୍ଟର ବା ଯେଉଁଟାକି ଆମର ଏବେ ଯେଉଁଟାକି ଉପୁଜିଛି ସାଇକ୍ଲୋନ ଦାନା, ଦାନାର ଯେକୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିଲେ ଯେ ଫାର୍ଷ୍ଟ IMD ରିପୋର୍ଟ ହିସାବରେ ଥିଲା କି କେନ୍ଦ୍ରାପଡ଼ାରୁ ଧାମରା ଭିତରେ ଫାର୍ଷ୍ଟ ଥିଲା, କାଲି ଦୁଇ ଧାମରା ଭିତରେ ଥିଲା, କିନ୍ତୁ ଏବେ ଯେହେତୁ ତଳକୁ ଟିକିଏ ଖସିଛି ଯେଉଁଟାକି ସାଉଥକୁ ଟିକିଏ ଖସିଛି, ତେଣୁ କରାଯାଉଛି କି ଅନୁମାନ କରାଯାଉଛି IMD ସୂଚନା ଅନୁସାରେ ଯାହାକି କେନ୍ଦ୍ରାପଡ଼ା ପାଖାପାଖିରୁ ଧାମରା ଭିତରେ ହିଁ ଲ୍ୟାଣ୍ଡଫଲ୍ କରୁ, ଧାମରା ପାଖରେ କଲେ ବି ଧାମନଗର ଯେହେତୁ ପାଖାପାଖି ରହୁଛି ଆଫେକ୍ଟେଡ୍ କରିବାର ବହୁତ ଚାନ୍ସେସ୍, ତେଣୁ ଯେହେତୁ ତା ଫଳରେ ଦାନା ଫଳରେ ବା କୌଣସି ମାତ୍ରାରେ ଲୋକଙ୍କର ଧନଜୀବନ ହାନି ହେବାର ପରିସ୍ଥିତି ଅଛି, ଯେଉଁଟାକି ଗଛ ବଛ ପଡ଼ି କୌଣସି ଲୋକଙ୍କର ଘର ଭାଙ୍ଗିବା ପାଇଁ, ତେଣୁ ସେହି ହିସାବରେ ଆମ ଧାମନଗର ଦମକଳ କେନ୍ଦ୍ରର କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଟ୍ରେଣ୍ଡ ଯାହାକି କୌଣସି ଗଛକୁ କାଟି ଲୋକଙ୍କୁ ଯିବା ଆସିବା ସହିତ କମ୍ୟୁନିକେସନ୍ ସହିତ ଲୋକଙ୍କୁ ସୁବିଧା ପହଞ୍ଚାଇ ପାରିବେ। ଯଦି ଅନ୍ଧାରାତ୍ରି କାଳ ହୋଇଥିବ ଲୋକମାନେ ଭୟଭୀତ ହେଉଛନ୍ତି, ତାଙ୍କ ପାଇଁ ଆସ୍କା ଲାଇଟ୍ର ବ୍ୟବସ୍ଥା ମଧ୍ୟ ରଖାଯାଇଛି ଧାମନଗର ଫାୟାର୍ ଷ୍ଟେସନ ତରଫରୁ, ସେମାନଙ୍କୁ ମଧ୍ୟ ଲାଇଟ୍ର ବ୍ୟବସ୍ଥା କରାଯାଉ, ଯେଉଁଟାକି ରାତ୍ରି କାଳ ଭିତରେ କୌଣସି ସାପ କିମ୍ବା ହେଉଛି ଇଏକୁ ପଶୁପକ୍ଷୀକି କୌଣସି ଭାବରେ ଡର ନଥିବ। ଯଦିଓ ଧାମନଗର ଯେହେତୁ ଗୋଟେ ଫ୍ଲଡ଼ ଏରିଆ, ପ୍ରିଭିୟସ୍ଲି ଫ୍ଲଡ଼େଡ଼ ଏରିଆ, ସେଥିରେ ଯଦି ଏଇ ସାଇକ୍ଲୋନ ଦାନା ପାଇଁ ବର୍ଷାର ପରିମାଣ ଅଧିକ ଭାବରେ ଉପୁଜୁଛି, ତେଣୁ ଯେହେତୁ ବନ୍ୟା ହେବାର ଚାନ୍ସେସ୍ ବି ମଧ୍ୟ ଥାଏ, ତେଣୁ ସେଠି ଲୋକମାନେ ଯଦି ଟ୍ରାପ୍ ହୋଇଯାଉଛନ୍ତି କିମ୍ବା ହେଉଛି ପାଣିରେ ଫସି ଯାଉଛନ୍ତି, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମ ପାଖରେ ସ୍ୱତନ୍ତ୍ର ଭାବରେ ଲାଇଫ୍ ଜ୍ୟାକେଟ୍ ସହିତ ଏବଂ ରହିଛି ଲାଇଫ୍ ଜ୍ୟାକେଟ୍ ଏବଂ IRB ରହିଛି, ଏବଂ ତା ସହିତ OBM ସହିତ ଲୋକ ଯଦି ମଧ୍ୟ ପାଣି ମଧ୍ୟ ଘେରରେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମ ଫାୟାର୍ ଟିମ୍ ପ୍ରସ୍ତୁତ ଅଛି। ନିଶ୍ଚିତ ଦେଖୁଥିଲେ ଏ କିଭଳି ବୟାନ ଦେଉଥିଲେ ଯେ କି କିଭଳି ବାତ୍ୟା ଦାନାର ମୁକାବିଲା କରାଯାଇପାରିବ, ସେ ପାଇଁ ପୁରା ପ୍ରସ୍ତୁତ ରହିଛି ଧାମନଗର ଅଗ୍ନିଶମ ବାହିନୀ। ଆଉ ଆମେ ବର୍ତ୍ତମାନ ପାଇଁ ରହିଥିଲୁ ଏ ହେଉଛି ଧାମନଗର ଯେଉଁ ଅଗ୍ନିଶମ କାର୍ଯ୍ୟାଳୟରେ, ତେବେ ଆଗାମୀ ଦିନରେ କିଭଳି ଏ ଯେଉଁ ବାତ୍ୟା ମୁକାବିଲା ସମୟରେ ରେସ୍କ୍ୟୁ କରୁଛି ଅଗ୍ନିଶମ ବାହିନୀ ତାହା ତ ଦେଖିବାକୁ ରହିଲା ବାକି। ସେପଟେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ପୁରା ଗ୍ରାଉଣ୍ଡ ଜିରୋରେ କିଭଳି ଠିକ୍ ଠାକ୍ରେ କାମ ହୋଇପାରିବ, କିଭଳି ବିଭିନ୍ନ ଜାଗାରେ ଯେଉଁ ତତ୍କାଳୀନ ଭାବରେ କାର୍ଯ୍ୟ ହେବ ତାହା ନେଇ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସେପଟେ କାଲି ଯଦି କହିପାରିବା ଗତକାଲି ଧାମନଗରର ଯେଉଁ ରହିଛି ବ୍ଲକ କାର୍ଯ୍ୟାଳୟରେ ମଧ୍ୟରେ ଉପଜିଲ୍ଲାଙ୍କୁ ନେଇ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା, ଯାହା ପ୍ରସ୍ତୁତି ବୈଠକରେ କିଭଳି ଧାମନଗର ଅଞ୍ଚଳରେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ବିଭିନ୍ନ ଜାଗାରେ ଯେଉଁ କଚ୍ଚା ଘରେ ମାଟି ଘରେ ଲୋକମାନେ ରହୁଛନ୍ତି ସେମାନଙ୍କୁ କେମିତି ବନ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ ସେ ନେଇ ମଧ୍ୟ ବିଶେଷ କରି ଆଲୋଚନା କରିଥିଲା। ତେବେ ଆଗାମୀ ଦିନରେ ଯେଉଁ ବାତ୍ୟାକୁ କିଭଳି ମୁକାବିଲା କରୁଛି ଭଦ୍ରକ ଜିଲ୍ଲା ପ୍ରଶାସନ ତଥା ଯେଉଁ NDRF ଟିମ୍ ମଧ୍ୟ ଆସି ପହଞ୍ଚିଛି ଏ ଯେଉଁ ଅଗ୍ନିଶମ ବାହିନୀ ତାହା ଦେଖିବାକୁ ରହିଲା ବାକି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।